ଫ୍ରେଣ୍ଡସ୍, କାଳିଆ ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ର ଲିଷ୍ଟ ଯେଉଁମାନଙ୍କ ନାଁ ବାହାରିଥିଲା, ସେମାନଙ୍କୁ ପାଖାପାଖି ସମସ୍ତଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସରକାରଙ୍କ ଦ୍ୱାରା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ପଇସା କ୍ରେଡ଼ିଟ୍ ହୋଇସାରିଛି। କିନ୍ତୁ ଗତକାଲି ଫେବୃଆରୀ 5 ତାରିଖରେ ଦ୍ୱିତୀୟ ଫେଜ୍ ଲିଷ୍ଟ ବାହାରିବାର ମାସେ ପୂରିବ। ଏହି ଲିଷ୍ଟରେ ଥିବା ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ତେବେ ଦ୍ୱିତୀୟ ଲିଷ୍ଟରେ ଥିବା ହିତାଧିକାରୀଙ୍କୁ ପଇସା ଦେବାରେ ସରକାର ଏତେ ବିଳମ୍ବ କାହିଁକି କରୁଛି? ଦ୍ୱିତୀୟ ପର୍ଯ୍ୟାୟରେ ନାମ ବାହାରିଥିବା କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ ପଇସା କେବେ ମିଳିବ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଏ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ପୁରା ଦେଖନ୍ତୁ ଓ ଏହି ଭିଡ଼ିଓର ଶେଷରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତ ବା ଖରିଫ କିସ୍ତ ବିଷୟରେ ଆପଣଙ୍କ ପାଇଁ କିଛି ଅପଡେଟ୍ ରହିଛି। ତେବେ ଡେରି ନକରି ଚାଲନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ନମସ୍କାର, ମୋ ନାଁ ହେଉଛି ତ୍ରିବିକ୍ରମ। ଆପଣ ଦେଖୁଛନ୍ତି ଅଲ୍ ଓଡ଼ିଆ ଟେକ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ଏଠି ସବୁବେଳେ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥାଏ। ଏହି ପ୍ରଶ୍ନର ଉତ୍ତର ପାଇଁ ମୁଁ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ, ଖବରକାଗଜ ଓ ବ୍ଲଗ୍ ଦେଖିଲି ଓ ଶେଷରେ ଦୁଇଟି କାରଣ ପାଇଥିଲି, ଯେଉଁଥିପାଇଁ ହୁଏତ ଦ୍ୱିତୀୟ ପର୍ଯ୍ୟାୟର ପଇସା ଆବଣ୍ଟନ ଏତେ ବିଳମ୍ବ ହେଉଛି। ପ୍ରଥମ କାରଣ ହେଉଛି ଆବେଦନକାରୀଙ୍କ ସଂଖ୍ୟା। ସରକାରଙ୍କ ଲକ୍ଷ୍ୟ ଥିଲା ଯେ ସେମାନେ ପାଖାପାଖି 35 ଲକ୍ଷ ନାମମାତ୍ର, କ୍ଷୁଦ୍ର ଓ ଭୂମିହୀନ ଚାଷୀମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବେ। କିନ୍ତୁ ଆବେଦନକାରୀଙ୍କ ସଂଖ୍ୟା ଅନୁମାନ ଠାରୁ କେଇ ଗୁଣରେ ଅଧିକ। ଏହା ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାରେ ପରିଣତ ହୋଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆହୁରି 10 ଲକ୍ଷ ସମସ୍ତ ବର୍ଗର ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଦ୍ୱିତୀୟ କାରଣ ହେଉଛି ଯେ ରାଜ୍ୟ ସରକାରଙ୍କ ରେକର୍ଡରେ ଥିବା ଚାଷୀମାନଙ୍କୁ ଏହି ଯୋଜନାରେ ସର୍ବପ୍ରଥମ ଲାଭ ମିଳିବ ଏବଂ ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ବହୁତ ବେଶୀ, ତେଣୁ ସରକାର ପ୍ରକୃତରେ ଏହି ଯୋଜନାର ଆବଶ୍ୟକତା ଥିବା ଚାଷୀମାନଙ୍କୁ ପ୍ରଥମେ ପଇସା ଆବଣ୍ଟନ କରିବ। କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ର ଲିଷ୍ଟରେ ଯେଉଁମାନଙ୍କ ନାମ ଆସିଛି, ପାଖାପାଖି ସେମାନଙ୍କୁ ମାର୍ଚ୍ଚ 31 ସୁଦ୍ଧା ପଇସା ପଠାଇ ଦିଆଯିବ ବୋଲି ସରକାରଙ୍କ ଦ୍ୱାରା ସୂଚନା ଜାରି କରାଯାଇଛି। ତେଣୁ ଆପଣମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ। ଯେହେତୁ ଆଗରେ ଇଲେକ୍ସନ୍ ଅଛି, ଆଶା ଅଛି ଯେ ରାଜ୍ୟ ସରକାର ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ମାରିବ ନାହିଁ। କାଳିଆ ଯୋଜନାର ଦ୍ୱିତୀୟ କିସ୍ତ ବା ଖରିଫ କିସ୍ତିରେ ସ୍ୱୀକୃତ ହିତାଧିକାରୀଙ୍କ ଲିଷ୍ଟ ମେ 7ରେ ବାହାରିବାର ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ସମୟ ସୀମା କମାଇ ଏପ୍ରିଲ 1, ଉତ୍କଳ ଦିବସରେ ହିତାଧିକାରୀଙ୍କ ଲିଷ୍ଟ ବାହାରିବ ବୋଲି ଘୋଷଣା କରିଛନ୍ତି। ଏହି ଦ୍ୱିତୀୟ କିସ୍ତ ସେହିମାନଙ୍କୁ ମିଳିବ, ଯେଉଁମାନେ ପ୍ରଥମ କିସ୍ତ ପାଇସାରିଛନ୍ତି। ଯଦି ଏହି ଭିଡ଼ିଓରେ ଆପଣଙ୍କର କିଛି ଡାଉଟ୍ ରହିଥାଏ, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ରିପ୍ଲାଏ କରିବି। ହଁ, ଯିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଆପଣଙ୍କ ଫ୍ରେଣ୍ଡର ଯଦି କାଳିଆ ଯୋଜନା ସମ୍ବନ୍ଧିତ ସେମ୍ ଡାଉଟ୍ ଥାଏ, ତେବେ ତାଙ୍କୁ ଏହି ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ।